ଆଜି ଧନୁ ସଂକ୍ରାନ୍ତି ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଉଛି ଶ୍ରୀଜୀଉଙ୍କ ପହିଲି ଭୋଗ। ଏଥିପାଇଁ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଏହି ନୀତି ଦୀର୍ଘ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଏକ ମାସ ମା ମହାଲକ୍ଷ୍ମୀ ବାପ ଘରକୁ ଯିବାର ବିଧି ପରମ୍ପରା ଥିବାରୁ ମାସକ ପର୍ଯ୍ୟନ୍ତ ମାତା ଯଶୋଦା ପହିଲି ଭୋଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ତଥା ପଡ଼ଝିଲି, ତରସୁଆ ବଡ଼ି, ତରସୁଆ ଝିଲି, ପଡ଼ପଡ଼ା, କାକେରା, ଅମାଲୁ, ନରି, ଏଣ୍ଡୁରି, ମୁଗେଇ, ଚଢ଼େଇ ନତା, ଲଡ଼ୁ, କଚା, ଗଇଁଠା, ମଣ୍ଟ ଓ ଖଇର ଚୂଳ ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରି ଲାଗି କରାଯାଇଛି। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିବା ପରେ ପହିଲି ଭୋଗ ଲାଗି କରାଯିବାର ବିଧି ରହିଛି। जय जय जगन्नाथ, जय जय जगन्नाथ, जय जय जगन्नाथ। कालिया शांत काल काल जुग जुग धरी दारवी तनु धारण करी निलाद्रि कंदर रे दारवी मूर्ति ग्रह विराज रूप धारण करी विराज बार करी छ पलिकाल रे से बार वी लीला कर छ 12 मास रे 13 जात कालिया शांत पवित्र आदि धनु संकरा विचाराशिरु सकल शक्ति आधार भगवान सूर्य नारायण आदि ଧନୁରାଶିକୁ ପ୍ରବେଶ କରିବେ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଳିଆ ଶାନ୍ତଙ୍କର ଆଜି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବିଶେଷ ନୀତି ସେବା ପୂଜା ଭୋଗ ଅନୁଷ୍ଠିତ ହୋଇଥାଏ। ଆଜି ଧନୁ ସଂକ୍ରାନ୍ତି ଆଜି ଠାରୁ ମହାପ୍ରଭୁଙ୍କର ଏକ ଭୋଗ ସେତ କୋଠ ଭୋଗ ଖିଆ ମୋଚକା ଆଖିଆ ସେ ସଦା ସର୍ବଦା ଛପନ ଭୋଗ ଖାଆନ୍ତି, କିନ୍ତୁ ଆଜି ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କ ଏକରେ ସ୍ୱତନ୍ତ୍ର ଭୋଗ ଲାଗିଥାଏ ଯାହାର ନାମ ପହିଲି ଭୋଗ। କୁଆ କା କହିନଥିବ କାଳିଆ ଶାନ୍ତ ଭୋଗ ଖାଇଥିବେ, ଏହାକୁ ପହିଲି ଭୋଗ କୁହାଯାଏ। ଏ ଭୋଗରେ ମହାପ୍ରଭୁଙ୍କର ଦୈନଦିନ ମଙ୍ଗଳ ଆଳତୀ ସମ୍ପନ୍ନ ପରେ ମଙ୍ଗଳ ଆଳତୀ ପୂର୍ବରୁ ଯେଉଁ ଦ୍ୱାର ଫିଟା ପୂର୍ବରୁ ଯେଉଁ ବାଜା ବାଜେ ତାହା ଆଜି ବାଜା ବାଜେ ନା କଥାରେ ରହିଛି। ଲୋକ କଥାରେ ଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି ଏବଂ ଯଶୋମତୀ ମା ମହାପ୍ରଭୁଙ୍କୁ ରୋଷେଇ ବାସେଇ କରି ଖାଇବାକୁ ଦେଉଛନ୍ତି। ବାତ୍ସଲ୍ୟ ରସରେ ଏକ ମହାନ ଦିଗ୍ଦର୍ଶନ ଅଟେ ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ପରେ କାଳିଆ ଶାନ୍ତଙ୍କର ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ଆଜି ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।